ଏହି ମାସରେ ଜନ୍ମ ହୋଇଥିବା ଝିଅର ସାକ୍ଷାତ ଲକ୍ଷ୍ମୀ ଅଟନ୍ତି। ଜ୍ୟୋତିଷ ହିନ୍ଦୁ ଧର୍ମରେ ଝିଅମାନଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନନ୍ତି। ଶାସ୍ତ୍ରରେ ଝିଅମାନଙ୍କୁ ପୂଜନୀୟ କୁହାଯାଉଛି ଓ ଏହା ମଧ୍ୟରେ କୁହାଯାଉଛି କି ନାରୀଙ୍କ ମଧ୍ୟରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ କାହାର ବି ଘରେ ଝିଅ ଜନ୍ମ ହେଲେ କୁହାଯାଏ କି ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଅଛି। ଝିଅମାନେ ପରିବାରର ସୁଖ ସମୃଦ୍ଧି ଆସିଥାନ୍ତି। ଜ୍ୟୋତିଷ ବିଦ୍ୟା ଓ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମ ମାସ ସେମିତିର ସୌଭାଗ୍ୟବତୀ କରିଥାଏ। କିଛି ଶୁଭ ମାସ ଏମିତି ଅଛି ଯେଉଁଥିରେ କନ୍ୟାର ଜନ୍ମ ହେଲେ ବି ଖୁବ୍ ଶୁଭ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ହୋଇଥାଏ। ଏହା ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ କେବଳ ବାପା ଘର ହିଁ ଭାଗ୍ୟଶାଳୀ ନୁହେଁ ବରଂ ଶାଶୁ ଶ୍ୱଶୁରଙ୍କ ଘର ମଧ୍ୟ ସମୃଦ୍ଧି କାରଣ ହୋଇଥାନ୍ତି। ଏମାନଙ୍କୁ ଭଲ ଶ୍ୱଶୁର ବି ମିଳିଥାଏ। ତେବେ ଏହା ଚାଲନ୍ତୁ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କ ରୂପେ ହୋଇଥାନ୍ତି। ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କୁ ସ୍ୱାଭାବିକ ବହୁତ ବିଶ୍ରାମୀ ହୋଇଥାନ୍ତି ଓ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କୁ ବାହାଘର ପରେ ଭଲ ଘର ଓ ସୁଖ ସମୃଦ୍ଧି ମିଳିଥାଏ। ଏମାନଙ୍କ ଗ୍ରହର ଚଳକ ଏମିତି ପରିବାରରେ ଲାଭ ପହଞ୍ଚିଥାଏ। ଏପ୍ରିଲ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅଙ୍କୁ ସାକ୍ଷାତ ଲକ୍ଷ୍ମୀ ମାନନ୍ତି। ଶାସ୍ତ୍ର ଅନୁସାରେ ଏହି ମାସ ଅଧିକ ଶୁଭ ହୋଇଥାଏ। ଏହି ମାସକୁ ଜନ୍ମ ହୋଇଥିବା ଝିଅମାନଙ୍କ ଗ୍ରାହକ ଚଲକରେ ବହୁତ ତ୍ରୁଟି ହୋଇଥାଏ ଯାହା ଏମାନଙ୍କ ସମସ୍ତ ଲକ୍ଷ୍ୟରେ ପୂରଣ କରିଥାନ୍ତି। ଜୁନ ମାସ। ଜୁନ ମାସ ଜନ୍ମ ହୋଇଥିବା ଝିଅଙ୍କ ବହୁତ ଭାଗ୍ୟଶାଳୀ ହୋଇଥାଏ। ଅଙ୍କଶାସ୍ତ୍ର ଅନୁସାରେ ଏହି ମାସକୁ ଜନ୍ମ ହୋଇଥିବା ପିଲାଙ୍କୁ ଶୁଭ ମାନନ୍ତି ନାହିଁ, କିନ୍ତୁ ଏହି ମାସରେ ଝିଅ ଜନ୍ମ ହେଲେ ତାହା ସ୍ୱୟଂ ମା ଲକ୍ଷ୍ମୀ ରୂପେ ବୋଲି କୁହାଯାଏ। ଏହି ମାସରେ ଜନ୍ମ ହୋଇଥିବା କନ୍ୟା ବହୁତ କର୍ମ ହୋଇଥାନ୍ତି। ଲକ୍ଷପତି ପାଇଁ ଏମାନେ ବହୁତ ପରିଶ୍ରମ କରନ୍ତି। ଏମାନଙ୍କୁ ଭଲ ଫଳ ମଧ୍ୟ ମିଳିଥାଏ। ସେପ୍ଟେମ୍ବର ମାସ। ଏହି ମାସକୁ ଜନ୍ମ ହୋଇଥିବା କନ୍ୟା ମାନଙ୍କୁ ଜାତକରେ ଚକ୍ର ବୁଧ ଓ ଶୁକ୍ର ତିନି ଗ୍ରହଙ୍କୁ ମିଳିତ ହୋଇଥାଏ, ଯେଉଁ କାରଣରେ ଏହି ମାସକୁ ଜନ୍ମ ହୋଇଥିବା ଝିଅଙ୍କୁ ବହୁତ ଗୁଣୀ ହୋଇଥାଏ। ଏମାନଙ୍କୁ ଭାଗ୍ୟରେ ଦ୍ୱାରା ସବୁ କିଛି ମିଳିଥାଏ ଓ କେବେ କିଛି ଅଭାବ ହୁଏ ନାହିଁ। ଏମାନଙ୍କୁ ବିବାହ ମଧ୍ୟ ଧନୀ ପୁଅଙ୍କ ସହିତ ହୋଇଥାଏ। ସାଙ୍ଗମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।